ଅଛୁ ସୁଖରେ ତୁ ଅଛୁ ଦୁଃଖରେ ତୁ ତୋ ଦର୍ଶନ ମିଳିଲେ ଆତ୍ମା ଖୁସି ଅଛୁ ହସରେ ତୁ ଅଛୁ ଲୁହରେ ତୁ କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ ମୋ ଜଗା ତୋ ଆଖି ହେଲା ଚକା ତୁ ଦେଲୁ ମତେ ଡକା ମୁଁ ପହଞ୍ଚିଲି ପୁରୀ ସିଧା ଦର୍ଶନ ତୋ ଦରକାର ତୋ ପାଇଁ ହଜାର ହଜାର ଲୋକ ଆସିକିରି ଗଦା ମହାପ୍ରସାଦ ଅଲଗା ପ୍ରକାର ଭଡ଼ା ଡାଲମା ଆଉ ଖଜା ସାଙ୍ଗ ମିଶିକିରି ନବା ଚାଲ ରଥଯାତ୍ରାର ମଜା ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ ଡରେନି ମୁଁ ମୋ ଜନ୍ମଟା ପୁରୀରେ ଛାତରୁ ଦେଖେ ମୋ ଜଗନ୍ନାଥ ମନ୍ଦିର ଭ୍ୟୁ କ୍ଷମା ମୁଁ ମାଗିଛି କ୍ଷମା ସେ କରିଛି ଯେବେ ବି କରିଛି ଭୁଲ ଜଗତର ନାଥ ତୁ ଦେଇଛୁ ସାଥ ତୁ ମୋ ଉପରେ ରଖିଥା ହାତକୁ ଅଛୁ ସୁଖରେ ତୁ ଅଛୁ ଦୁଃଖରେ ତୁ ତୋ ଦର୍ଶନ ମିଳିଲେ ଆତ୍ମା ଖୁସି ଅଛୁ ହସରେ ତୁ ଅଛୁ ଲୁହରେ ତୁ କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ ତୁ ଚକା ନୟନ ତୁ ହିଁ ଆମ ଜୀବନ ତୁ ହିଁ ନୀଳ ଶୈଳ ତୁ ହିଁ ଜଗତର ভক্ত সালো বেগত ভক্ত সে মুসলিম এইটা সত্য যেবে হারিথিলা যুদ্ধরে হরেইথিলা খুব রক্ত কষ্টরে পুরা নষ্ট আমরণ থিলা স্পষ্ট তেবে তাহার মা যুগু স্মরণ কলা ততে ଆଉ ପ୍ରାର୍ଥନା କରି ମାଗିଲା ଜୀବନ ତାର ତତେ ବଞ୍ଚିଲୁ ତାକୁ ତୁ ବନିଲା ଭକ୍ତ ସେ ଆସିଲା ପୁରୀ ତୋ ପାଇଁ ଭାବିଲା କରିବ ଦର୍ଶନ ତୋର પર ସମସ୍ତେ କହିଲେ ନାଇଁ ଯାଇ ବୃନ୍ଦାବନ ସାଧୁଙ୍କ ସାଙ୍ଗରେ କୃଷ୍ଣଙ୍କ ଭଜନ ଗାଇ ବର୍ଷଟେ ପରେ ଆଉ ରଥଯାତ୍ରା ବେଳେ ଦ୍ୱିତୀୟ ଥର କଲା ଟ୍ରାଇ କିନ୍ତୁ ବାଟରେ ପୀଡ଼ିତ ହେଇ ଭ୍ରମଣ ରହିଗଲା ଅନ୍ ଦ ୱେ ସିଏ କାଳିଆକୁ କଲା ପ୍ରେ ଆଉ ତୁ ଶୁଣିଲୁ କରିଲୁ ୱେଟ୍ ରଥଯାତ୍ରା ବେଳେ ନନ୍ଦୀ ଘୋଷକୁ ରୋକିଲୁ କାଳିଆ ତୁ ସାଲ ବେଗ ଆସି କରିଲା ଦର୍ଶନ ଗାଇଲା ଭଜନ ଖୁବ୍ ସେଇଠି ହସିଲା ସେଇଠି କାନ୍ଦିଲା ସେଇଠି ବଞ୍ଚିଲା ସେଇଠି ମରିଲା ସେଇଠି ସମାଧି ବଳ ଗଣ୍ଡି ଯାଇ ରଥ ବି ରହିଲା ଆଜି ଯାଏଁ ଆମ ରଥଯାତ୍ରା ବେଳେ ସେଇଠି ରୋକନ୍ତି ରଥ ଏଇ ଗୀତର ଲେଖକ କାଳିଆର ହେଲା ସବୁଠୁ ବଡ଼ ଭକ୍ତ ଜୟ ଅଛୁ ସୁଖରେ ତୁ ଅଛୁ ଦୁଃଖରେ ତୁ ତୋ ଦର୍ଶନ ମିଳିଲେ ଆତ୍ମା ଖୁସି ଅଛୁ ହସରେ ତୁ ଅଛୁ ଲୁହରେ ତୁ କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ ତୁ ହିଁ ଚକା ନୟନ ତୁ ହିଁ ଆମ ଜୀବନ